ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ଜ୍ୟାମିତି ବହିର ଅନୁଶୀଳନୀ 1ର 8 ନମ୍ବର ପ୍ରଶ୍ନର ସମାଧାନ କରାଯିବ। 8 ନମ୍ବର ପ୍ରଶ୍ନରେ କ'ଣ ଲେଖାହେଇଛି ମୁଁ ପଢ଼ୁଛି, ତୁମେ ମନ ଦେଇ ଶୁଣ। ABCD ଟ୍ରାପିଜିୟମରେ ଏ ବି ପାରାଲାଲ ସି ଡି, କର୍ଣ୍ଣ ACO ଓ BD ର ଛେଦ ବିନ୍ଦୁ P ହେଲେ ପ୍ରମାଣ କରାଯାଏ। AP:PC ଯେଗୁଡ଼ୁ BP:PD, CP:AC ଯେଗୁଡ଼ୁ DP:BD। ଏହି ପ୍ରଶ୍ନ ଅନୁସାରେ ଆମେ ABCD ଟ୍ରାପିଜିୟମ ଅଙ୍କନ କରିବା, ଯେମିତିକି ଏ ବି ପାରାଲାଲ ସି ଡି ହେଇଥିବ, AC କର୍ଣ୍ଣ ଆଉ BD କର୍ଣ୍ଣର ଛେଦ ବିନ୍ଦୁ P ହେଇଥିବ। ତାପରେ ଆମେ ଦତ୍ତ ଲେଖିବା ABCD ଟ୍ରାପିଜିୟମରେ ଏ ବି ପାରାଲାଲ ସି ଡି, କର୍ଣ୍ଣ ACO BD ର ଛେଦ ବିନ୍ଦୁ P, ଏଇଟା ପ୍ରଶ୍ନରେ ଲେଖା ହେଇଥିଲା। ଆମେ ତାକୁ ଆଣିକରି ଏଇ ଦତ୍ତ ସେକ୍ସନରେ ଲେଖିଦେଲି। ତତ୍ ପରେ ପରେ ଆମର ପ୍ରାମାଣ୍ୟ ଲେଖାଯାଇଥାଏ, ପ୍ରାମାଣ୍ୟ ମଧ୍ୟ ଆମେ ପ୍ରଶ୍ନରୁ ପାଇବା। AP:PC ଇଜିକଲ୍ BP:PD, CP:AC ଇଜିକଲ୍ DP:BD, ଏଇଟା ପ୍ରମାଣ କରାଯିବ ବୋଲି ଦିଆହେଇଥିଲା। ତେଣୁ ଏଇଟା ହେଲା ଆମର ପ୍ରାମାଣ୍ୟ ଉକ୍ତି। ତେଣୁ ଏ ଉକ୍ତିକୁ ଆମେ ଏଠି ଲେଖିଛେ, AP:PC ଇଜିକଲ୍ BP:PD, CP:AC ଇଜିକଲ୍ DP:BD। ପ୍ରାମାଣ୍ୟ ପରେ ପରେ ଆମର ଅଙ୍କନ ଆରମ୍ଭ ହୋଇଥାଏ। ଅଙ୍କନରେ ଆମେ କ'ଣ କରିବା, PQ ରେଖାଖଣ୍ଡ ଅଙ୍କନ କରିବା, ଯେପରିକି ତାହା AB ସହିତ ସମାନ୍ତର ହୋଇଥିବ। P ମଧ୍ୟ ଦେଇ AB ସହ ସମାନ୍ତର କରି PQ ରେଖାଖଣ୍ଡ ଅଙ୍କନ କରାଯାଉ। ବର୍ତ୍ତମାନ ଅଙ୍କନ ପରେ ପରେ ପ୍ରମାଣ ଆରମ୍ଭ ହୋଇଯାଏ। ଆଇର ପ୍ରମାଣ, ତ୍ରିଭୁଜ ABCରେ PQ ପାରାଲାଲ AB, ଅଙ୍କନ ଅନୁସାରେ ତ୍ରିଭୁଜ ABCରେ PQ ପାରାଲାଲ AB ଏଇଟା ଆମେ ଅଙ୍କନ କରିଛେ। ତେଣୁ BQ/CQ ଇଜିକଲ୍ AP/CP, BQ/CQ ଇଜିକଲ୍ AP/CP ଇକ୍ୱେସନ୍ 1 ଉପାତ 1 ଅନୁସାରେ। ପୁଣି ତ୍ରିଭୁଜ BCDରେ PQ ପାରାଲାଲ CD, ତ୍ରିଭୁଜ BCDରେ PQ ପାରାଲାଲ CD, PQ ପାରାଲାଲ CD କାହିଁକି ହେଲା, ଆମେ ମୂଳରୁ ଦତ୍ତ ଅଛି ଯେ ABCD ଟ୍ରାପିଜିୟମ ଆଉ AB ଆଉ CD ସମାନ୍ତର ବୋଲିକରି, ପୁଣି ଆମେ ଅଙ୍କନ କରିଛେ PQକୁ AB ସହିତ ସମାନ୍ତର କରି। ତେଣୁ ଯେହେତୁ ABଟା CD ସହିତ ସମାନ୍ତର, PQ ମଧ୍ୟ CD ସହିତ ସମାନ୍ତର ହୋଇଯିବ, ଏ କଥାକୁ ଆମେ ଏଇଠି ଆମେ ଲେଖିଛେ। ପୁଣି ତ୍ରିଭୁଜ BCDରେ PQ ପାରାଲାଲ CD, ତ PQ ପାରାଲାଲ CD ହେଇଥିବାରୁ BQ/CQ ଇଜିକଲ୍ BP/DP, BQ/CQ ଇଜିକଲ୍ BP/DP, ଏଇଟା ହେଲା ସମୀକରଣ 2 ଉପାଦ୍ୟ 1 ଅନୁସାରେ। ବର୍ତ୍ତମାନ 1 ଓ 2ରୁ ପାଇବା, ସମୀକରଣ 1 ଆଉ ସମୀକରଣ 2କୁ ଲକ୍ଷ୍ୟ କଲେ ଦେଖିବା ଆମେ ଯେ ବାମ ପାର୍ଶ୍ୱ ଦୁଇଟା ସମାନ ଅଛି, BQ/CQ ଯେଉଁ BQ/CQ, ତେଣୁ ଡାହାଣ ପାର୍ଶ୍ୱ ଦୁଇଟା ଆମର ସମାନ ହୋଇଯିବ, AP/CP ଯେଉଁ BP/DP। ଆମେ ଲେଖିଦେଲେ 1 ଆଉ 2ରୁ AP/CP ଯେଉଁ BP/DP, AP/CPକୁ ଆମେ AP:PC ଲେଖିପାରିବା, ଇଜିକଲ୍ BP/DPକୁ BP:PD ମଧ୍ୟ ଲେଖିପାରିବା। ଏଇଟା ଆମର ପ୍ରମାଣ କରିବାକୁ କୁହାଯାଇଥିଲା, AP:PC ଇଜିକଲ୍ BP:PD, AP:PC ଇଜିକଲ୍ BP:PD ପ୍ରମାଣ କରିକରି ଦେଖାଇଦେଲେ ଏଇଟା ହେଉଛି I ନମ୍ବରର ପ୍ରମାଣ। ପୁଣି 2ଟା I ର ପ୍ରମାଣ କରିବା, ଆମର ଗୋଟିଏ I ରେ ପ୍ରମାଣ ହୋଇଥିଲା କି AP:PC ଇଜିକଲ୍ BP:PD, AP:PC ଇଜିକଲ୍ BP:PD, ହଁ, ତେଣୁକରି ଆମେ AP:PC କୁ AP/PC ଲେଖିପାରିବା, ଇଜିକଲ୍ BP:PD କୁ BP/PD ଲେଖିପାରିବା। ଇମ୍ପ୍ଲାଇଜ୍ AP+PC/CP ଇଜିକଲ୍ BP+DP/DP, ବା AP+PC/CP ଇଜିକଲ୍ BP+PD/PD, ଏଇଟା ଯୋଗ ପ୍ରକ୍ରିୟା। ତୁମର ନବମ ଶ୍ରେଣୀ ଅନୁପାତ ସମାନ ପାଠ ଚାପ୍ଟରରେ ପଢ଼ା ହେଇଛି। ବର୍ତ୍ତମାନ AP+PC କୁ ଆମେ କ'ଣ ଲେଖିପାରିବା, AP+PC ଇଜିକଲ୍ AC ଲେଖିପାରିବା। ତେଣୁ AP+PC ଜାଗାରେ ଆମେ AC ଲେଖିଲେ ତଳେ CP କୁ CP ଅଛି, ଇଜିକଲ୍ BP+PD/PD, BP+PD କୁ ଆମେ BP+PD କୁ ଆମେ BD ଲେଖିପାରିବା। BP+PD ଜାଗାରେ ଆମେ କ'ଣ ଲେଖିଲେ, BD ଲେଖିଲେ, ତଳେ PD ଅଛି, PD କୁ ମୁଁ DP ଲେଖିଛି। ତେଣୁକରି AP+PC କୁ AC ଲେଖାହେଲା, AC/CP, ଆଉ BP+PD କୁ BD ଲେଖାହେଲା, ତ BD/DP। ଇମ୍ପ୍ଲାଇଜ୍ ଏଇଟାକୁ ଓଲ୍ଟାଇ ଦେବା, CP/AC ଇଜିକଲ୍ DP/BD, ଇମ୍ପ୍ଲାଇଜ୍ CP/ACକୁ ଆମେ CP:AC ଲେଖିବା, ଇଜିକଲ୍ DP/BD କୁ ଆମେ DP:BD ଲେଖିପାରିବା। ଅତଏବ CP:AC ଇଜିକଲ୍ DP:BD ପ୍ରମାଣିତ, ଯେଉଁଟାକି ଲେଖା ହେଇଥିଲା CP:AC ଇଜିକଲ୍ DP:BD, ଏଇଟାକୁ ଆମେ ପ୍ରାମାଣ୍ୟ ଉକ୍ତିରେ ଲେଖିଥିଲେ। 2 ନମ୍ବର ପ୍ରାମାଣ୍ୟ ଉକ୍ତିରେ CP:AC ଯେଉଁ DP:BD, ତେଣୁ CP:AC ଯେଉଁ DP:BD
प्रमाणित। धन्यवाद।